সেন পড়ছে গোটে পাগলটে তার কি হেন সেটা পড়ছে সে আসলে নাকি রোডে বাইছে সে পেসেন্ট কি এটা সে ফার্মাসিস্টে ভাই থরে কহি খালি তোমার প্রভিজন রে নেন যার কি হেন তাই নি নি শুন হেতকি কহি দিও যার কি হেন থিলে তার সাথে কি হেন গলে নেন নিও বলে কহি দিও দরমা লাইডি কথা হই হলা বহুত দিন হলা শুন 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 যার কি হেন তাহাকে তো আমি নেন বলে কহি দিও হেতকি আপন জিবে লাগি সেটির লাগি অলগা কি হেন গলে নেন বলে হেতকি কহি দিও তুমি শুন না শুন কি হেন পেশেন্ট সঙ্গে কি হেন গলে তার সঙ্গে আমি তাহাকে নেন বলে কহি দিও না ই মানে নেন আবার পলুশন ই মানে দিন হতে পাইছে ସମସ୍ତଙ୍କୁ ନମସ୍କାର ମୋ ନାଁ ରତିକାନ୍ତ ପ୍ରଧାନ କାଲି ବରଗଡ଼ ଜିଲ୍ଲା ଗାଇସଲେଣ୍ଡ ବ୍ଲକର କେନ୍ଦୁପଡ଼ା ଛକନ ଗୋଟେ ଅସହ୍ୟ ବ୍ୟକ୍ତିଟେ ସେ ବୁଲୁଥୁସି ତା କିହେ ନା ସେ ରୋଡ଼ା ଏକା ବୁଲୁଥୁସି ତ ଅଜଣା କାର୍ଟେ ଆସିକି ତାହାକେ ଧୋକା ଦେଇଦେଲା ତ ସେଠି ତାର ରାଇଟ୍ ହ୍ୟାଣ୍ଡର ଏଇ ଜାଗାଟା ପୁରା ଭାଙ୍ଗିଗଲା ଭିତରେ ହାର୍ଟଟା ପୁରା ଭାଙ୍ଗିଗଲା ତ ସେନ ସେ ପଡ଼ିଥିଲା ଗୋଟେ ଆକ୍ସିଡେଣ୍ଟ ଆମେ କିହେ ନା ଦେଖି ପଚାରିଥିଲେ ସକାଳୁ ସେନ ଲୋକ ଦେଖିଲେ ଆମ୍ବୁଲାନ୍ସକୁ ଡାକିଲେ 108 ଆମ୍ବୁଲାନ୍ସ ଆସିଲା ବି ତ ତା ଯେହେତୁ କିହେ ନା ସାଙ୍ଗେ ଯିବା ବୋଲି କିହେ ନା ବାହାରି ସେନ ତ ଆମ୍ବୁଲାନ୍ସଟା ସେତେ ନାଇଁ ନାଇଁ ଛାଡ଼ିକିରି ପଳେଇଗଲା ସେନ ଲୋକ ତାର ସାଙ୍ଗେ ଆର୍ଗ୍ୟୁମେଣ୍ଟ ବି କରିଥିଲେ ଫେର୍ ବି ସେ ନାଇଁ ପଳେଇଗଲା ତାପରେ ଆଗ୍ରା ଯାଇକି ଗୋଟେ ଟାୟାର ଦୋକାନରେ ସେ ପ୍ରେସର ଚେକ୍ କରୁଥିଲା ସେ ଟାଇମ୍ ମୁଁ ପହଞ୍ଚିଲି ତ ଆମ୍ବୁଲାନ୍ସକୁ ଯେହେତୁ ମୁଁ କହିଲି ଯେ ତୁମେ ନେଇକିରି ଯିବ ସେନ ସମ୍ପର୍କ ପରିବାର ବୋଲେ ତାର ଦେଖାରେଖା କର୍ମୁ ବୋଲୁଥିଲେ ତୁମେ ନେଇକିରି ଯିବ ହସ୍ପିଟାଲ ତକ ଯାଅ ଖାଲି ବୋଲିକି କହିଲି ସେମାନେ ବିଲକୁଲ ନାଇଁ କହିଲେ ତ ଲାଷ୍ଟକେ ଆମେ ଗାଡ଼ିଟେ ପ୍ରାଇଭେଟ୍ ଗାଡ଼ିଟେ କରୁ ଛୋଟଟେ କାର୍ଟେ ସେଠି ବହୁତ ମୁସ୍କିଲରେ ତାହାକେ ନିଆହେଲା କେନ୍ଦୁପଡ଼ାରୁ ବରଗଡ଼ ତାହାକେ ନେଇକିରି ସେମାନେ ସଂକଳ୍ପ ପରିବାରକେ ଦେଲୁ ସଂକଳ୍ପ ପରିବାର ବିକାଶ ଅଗ୍ରୱାଲ ଦା ତାର ଦାୟିତ୍ୱ ନେଲେ ଆଉ ତାର ଟ୍ରିଟମେଣ୍ଟଟା ଚାଲିଛି ସେ ବହୁତ ବଢ଼ିଆ ସୁରକ୍ଷିତ ସେ ଆଗେ କିନ୍ତୁ କଥା ହେଉଛି ଆଜ୍ଞା ଯଦି ସେ ଜାଗାରେ ସେ ଆମ୍ବୁଲାନ୍ସଟା ଯଦି ନେ ନେଲା ସପୋଜ୍ ଧରନ୍ତୁ ଥାଏ ଆମେମାନେ ତାହାକେ ନେ ପଠେଇଦେଉଥିଲୁ ସେ ପେସେଣ୍ଟର କାଣା ହେଇଥିତା ତ ହେନ୍ତା ଆଉ ବି ବହୁତ ଜାଗାରେ ହେନ୍ତା ହେଉଥିବା ତ ସେଥିର୍ଲାଗି ସେ ଆମ୍ବୁଲାନ୍ସର ପ୍ରତି ସେ ତାର କର୍ମଚାରୀମାନଙ୍କ ପ୍ରତି ଗୋଟେ ଇନକ୍ୱାରି ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ଏ ଆଉ ଏନ୍ତା ଓଲା କେନ୍ସି ଆମ୍ବୁଲାନ୍ସ ବୋଲେ ନାଇଁ କରୁନୁ ସେଥିର୍ଲାଗି ମାନେ ସରକାରକେ କିଛି ଗୋଟେ ପଦକ୍ଷେପ ନେବାର ଜରୁରୀ ଏ ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।